କେନ୍ଦ୍ରାପଡ଼ା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ସମ୍ପର୍କରେ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ସୁଖ ଶାନ୍ତି ନିରାମୟ ଜୀବନ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଏହି ରଥଯାତ୍ରା ଓଡ଼ିଆ ଜାତିର ଏକ ସ୍ୱାଭିମାନ, ଏହାକୁ ନେଇକରି ଓଡ଼ିଆ ଜାତି ଗର୍ବିତ। ତେଣୁ ଆମେ ସମସ୍ତେ ମିଶି କିଭଳି ଭାବରେ ସାମାଜିକ ଉନ୍ନତି ହେବ, ସମାଜର ଉନ୍ନତି ହେବ, ସେ ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏହା ହିଁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ନିକଟରେ ମୋର ପ୍ରାର୍ଥନା।